ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ ମା ଦଶଭୁଜା। ଗତ ବର୍ଷ ଥିଲା କୋଭିଡ କଟକଣା, ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜା ଉତ୍ସବ ପାଳନ ପାଇଁ ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। ତେବେ କଟକ ଜିଲ୍ଲା ସାଲେପୁର ସହରରେ ଥିବା ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମାଙ୍କ ପ୍ରତିମା ନିର୍ମାଣ ଜୋରସୋରରେ ଚାଲିଛି। ଆଜି ଥିଲା ଖଡ଼ିଲାଗି ଅମାବାସ୍ୟା, ଏନେଇ ମାଙ୍କ ପ୍ରତିମାରେ ଖଡ଼ିଲାଗି କରାଯାଇଛି। ତେବେ ବିନା ଭକ୍ତରେ ନିଡାମ୍ବର ଭାବେ ମା ଦଶଭୁଜାଙ୍କ ପୂଜାନୀତି ଚଳିତ ବର୍ଷ ଅନୁଷ୍ଠିତ ହେବ। ସେଥିଲାଗି ପୂଜା କମିଟିମାନେ ଯଥେଷ୍ଟ ଯତ୍ନବାନ ରହିଥିବା କହିଛନ୍ତି। ଦେଖନ୍ତୁ ଆମେ ବର୍ତ୍ତମାନ ପୂଜାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁ। ଆଜି ମହାଳୟାଠାରୁ ମାଙ୍କର ପୂଜା, ଆଜି ନବରାତ୍ର ପୂଜା ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ନିୟମକୁ ସବୁ ମାନି ପରଦା ଢାଙ୍କିବା ସହିତ ମନ୍ଦିରରେ ପୂଜକ ଏବଂ କର୍ମକର୍ତ୍ତା ମିଶି 7 ଜଣ ରହିବୁ। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଯିବେ ସେତିକି ଗ୍ରାମବାସୀ ଏବଂ ଆମ ପ୍ରଶାସନ ପାଖରେ ଆମେ ନିଷ୍ପତ୍ତି ନେଇଛୁ, ତେଣୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ ସେତିକି। ସରକାରଙ୍କ ଏ କଟକଣା, କୋଭିଡ କଟକଣା ଅନୁସାରେ ତ ପୂଜା ହେବ। ଆଉ 4 ଫୁଟର ମୂର୍ତ୍ତି ବି କରିଛୁ। ଆଜି ହେଲା ଖଡ଼ି ଅମାବାସ୍ୟା, ଖଡ଼ି ବି ଦିଆ ସରିଲାଣି, ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆସି ପହଞ୍ଚିଲାଣି। କିନ୍ତୁ ଯେଉଁ ଖୁସି ଆନନ୍ଦ ଉତ୍ସାହ ରହିବା କଥା ସେ ରହିପାରୁନାହିଁ। କୋଭିଡ କଟକଣା ଅନୁସାରେ ପୂଜା କରୁଛୁ, ଆଉ ଲୋକଙ୍କର ଟିକେ ସେ ଉତ୍ସାହ ରହିପାରୁନି। ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରୁ।